ଆଜି ସକାଳେ ଆମ ବିଲରେ ଧାନ ବୋହିବା ପାଇଁ ଲୋକ ପଡ଼ିଥିଲେ। ସେଥିପାଇଁ ମୁଁ ଲାଉ କାଟୁଥିଲି ତରକାରୀ ପାଇଁ। ଭାତ ବସେଇ ଦେଇଥିଲି। ଦେଖିବା ପାଇଁ ଗଲି ଭାତ ହେଇଛି କି ନାହିଁ। ଭାତ ହୋଇଯାଇଥିଲା। ଭାତ ଗାଳିଲି। ଭାତ ଗାଳି ହେଲା ପରେ କ'ଣ କଲି ଦେଖିବେ। ସକାଳେ ବିଲକୁ ଲୋକ ଗଲେ, ସେଥିପାଇଁ ରୋଷେଇ କରୁଥିଲି। ଠାକୁର ପୂଜା କରିନଥିଲି। ଏତେ ସାରା ଗେଣ୍ଡୁ ଫୁଲ ମୋ ବାପା ଦୋକାନରୁ ଆଣିଥିଲେ ଠାକୁର ପୂଜା ପାଇଁ। ଭିଡ଼ିଓ ବନ୍ଦ କରି ଠାକୁର ପୂଜା କଲି। ଦେଖ, ସବୁଦିନ ପରି ଠାକୁରଙ୍କୁ ମୋ ଭିଡ଼ିଓରେ ଦେଖାଉଛି। କମେଣ୍ଟରେ କହିବେ ମୋ ଯୋଗ ଆପଣଙ୍କୁ ଏମିତି ଲାଗୁଛି। ମୋର ବହୁତ କମ୍ ସବସ୍କ୍ରାଇବର। ଲାଇକ୍ ତ କମ୍ ଆସୁଛି ଆଉ କମେଣ୍ଟ କଥା ଛାଡ଼। ମୁଁ ମୋ ନିଜ ହାତରେ ଧାନ ପେଣ୍ଡା ବନେଇଥିଲି। ଏମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ। ତାପରେ ରୋଷେଇ ପାଇଁ ଆସିଲି। ଫାଷ୍ଟ ମସଲା ପାଇଁ ସବୁ ଜିନିଷ ନେଲି। କାଟି ରଖିଥିବା ଲାଉ, ଆଳୁ, ଅନ୍ୟାନ୍ୟ ପରିବା ସବୁ ଚୁଲିରେ ବସାଇ ଲୁଣ ହଳଦୀରେ ସିଝେଇଲି। ପାଣି ଦେବେନି, କାହିଁକିନା ଲାଉରେ ପାଣି ବାହାରିଥାଏ। ତାପରେ ଢଙ୍କେଇ ଦେଲି ସିଝିବା ପାଇଁ। ସୋୟାବଡ଼ି ତରକାରୀ ପାଇଁ ଆଳୁ କାଟୁଥିଲି। 2ଟା ଆଳୁ ଖରାପ ବାହାରିଲା। ଦେଖନ୍ତୁ ଏମିତି ଖରାପ ହୋଇଯାଇଛି। ଆଳୁ କାଟି ସାରିବା ପରେ ଗ୍ୟାସରେ ବସାଇଲି ଆଳୁ ସିଝିବା ପାଇଁ। କାହିଁକିନା ମୋତେ 2ଟା ତରକାରୀ କମ୍ ସମୟ ଭିତରେ ରାନ୍ଧିବାର ଥିଲା। ପାଣିରେ ପକାଇଥିବା ସୋୟାବଡ଼ିକୁ ଚିପୁଡ଼ି ଗୋଟିଏ ଥାଳିରେ ରଖିଲି। ଗରମ ମସଲା ପାଇଁ ସବୁ ଗୋଟା ଗରମ ମସଲାକୁ କୁଟି ଗୁଣ୍ଡ କଲି ହେମଦସ୍ତାରେ। ତରକାରୀରେ ଗରମ ମସଲା ପକାଇଲେ ବହୁତ ସୁନ୍ଦର ଓ ଟେଷ୍ଟି ଲାଗିଥାଏ। ବାହାରକୁ ଆସି ଦେଖିଲି ମୋ ବୋଉ ଶିଳରେ ମସଲା ବାଟୁଥିଲା। ମୁଁ ସିଝେଇଥିବା ପରିବା ମଧ୍ୟ ସିଝି ଯାଇଥିଲା। ତାକୁ ବାହାର କରି କଢ଼େଇରେ ତେଲ ଆଉ ଫୁଟଣ ପକାଇଲି। ଆମର ରସୁଣ ପିଆଜ ତରକାରୀରେ ପଡ଼େ ନାହିଁ, କାହିଁକିନା ମୋ ବାପା ନିତାଇ ଗୌର ଦୀକ୍ଷା ନେଇଛନ୍ତି। ଆମର ସବୁଦିନ ତରକାରୀରେ ଫୁଟଣ ଆଉ ଅଦା ଜିରା ବଟା ମସଲା ପକାଯାଇ